ଆଜିକାଲି ଆମର ପାନ୍ନାଗଡ଼ କିଏ କିଏ ନି ଜାନି ସମସ୍ତଙ୍କ ଜଣା ସମସ୍ତଙ୍କ ଶୁଣା ଆମର ପାଟନା କୁଆଁରୀ ପାନ୍ନା ତ ଆମେ ତ ଆମର ପାନ୍ନାଗଡ଼ ବିଷୟରେ ଜହ ଜାଣିଛୁ ହେଲେ ଆମେ ଜାଣିଛୁ କେଁ ଯେ ଆମର ପାନ୍ନାଗଡ଼ର ପ୍ରଥମ ରାଜା କିଏ ଥିଲେ ଆର୍ ସେ କେନୁ ଆସିଥିଲେ ଯେ ଆଜି ମୁଇଁ ଆପଣଙ୍କୁ ଆଜି ବତାମି ଜଣାମି ଯେ ଆମର ପାନ୍ନାଗଡ଼ର ରାଜା କିଏ ଥିଲେ ପହେଲା ଆର୍ ସେ କେନୁ ଆସିଥିଲେ ତ ଆମର ପାନ୍ନାଗଡ଼ର ପହିଲା ରାଜା ଥିଲେ ରମେଇ ଦେଓ ଯିଏକି ପୃଥ୍ୱୀରାଜ ଚୌହାନଙ୍କର ପୁତ୍ର ଥିଲେ ଆର୍ ଆମର ରାଜା ଆମର ମିଟିରେ ଏକା ଜନ୍ମ ହୋଇଥିଲେ ଆଉ ସେଟା ଜନ୍ମ ହୋଇଥିଲେ ହରିଶଙ୍କର ପାହାଡ଼ରେ ଆଉ ସେ ହରିଶଙ୍କର ପାହାଡ଼ରେ ଜନ୍ମ ହୋଇକରି ଆମର